ଭୁବନେଶ୍ୱର ବିଜେଡିରେ ଅସନ୍ତୋଷ ଉଗ୍ର ରୂପ। ମୁଖିଆଙ୍କୁ ନିଦ ହଜାଇ ଦେଲାଣି ଭୁବନେଶ୍ୱର ବିଜେଡିର ଗୋଷ୍ଠୀ କନ୍ଦଳ। ବିଶୃଙ୍ଖଳା ପାଇଁ ଚାରି ନେତାଙ୍କୁ ଦଳର କାରଣ ଦର୍ଶାଅ ନୋଟିସ। ବିଜୁ ଜନତା ଦଳରେ ବଢୁଛି ଅସନ୍ତୋଷର ନିଆଁ। ତେଜୁଛି ବିଜେଡି କର୍ପୋରେଟରଙ୍କ ବିବାଦ, ଅମରେଶ ବିରଞ୍ଚିଙ୍କ ବିରୋଧରେ ମେଳି। ଲୋକନାଥ ଗଲେ ବିଜେଡି କର୍ପୋରେଟର, ରାଜଧାନୀରେ ତେଜିଲା ବିଜେଡି କଳି। ଭୁବନେଶ୍ୱର ବିଜେଡିରେ ଅଲ୍ ଇଜ୍ ନଟ୍ ୱେଲ୍। ବିଶୃଙ୍ଖଳା ପାଇଁ ଚାରି ନେତାଙ୍କୁ ଦଳର କାରଣ ଦର୍ଶାଅ ନୋଟିସ ଜାରି କଲା ଦଳ। ବିଜେଡି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କଲେ ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତ। ବିଜେଡି ନେତା ରାଜେଶ ପାତ୍ର ଓ ବିଜୁ ଛାତ୍ର ଜନତା ଦଳର ନେତା ବିବେକ ସ୍ୱାଇଁଙ୍କୁ ବି ଜାରି ହୋଇଛି ନୋଟିସ। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ତାର ଉତ୍ତର 15 ଦିନ ଭିତରେ ଦେବା ପାଇଁ ନୋଟିସ ଜାରି କରିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି। ସମ୍ମାନ ସହିତ ଗ୍ରହଣ କରୁଛୁ, ଯେଉଁ ସୋକଜ ନୋଟିସ ମାଗିଛନ୍ତି 15 ଦିନ ଭିତରେ ନିଶ୍ଚିନ୍ତ ରୂପେ ରହିବୁ, ଏଥିରେ ଆଲୋଚନା ପର୍ଯ୍ୟାଲୋଚନା ହେବା ଦରକାର। ସମସ୍ତଙ୍କୁ ତଳୁ ଉପର ସ୍ତର ପର୍ଯ୍ୟନ୍ତ ଯିଏ ବି ଭୁଲ କଲା ସମାନ ନ୍ୟାୟ ଦରକାର। ଆମେ ବିଶ୍ୱାସ ରଖିଛୁ, ଆଶା ରଖିଛୁ, ସୋକଜ ଆମେ ଦେବୁ, ଆମ ପାଖେ ବହୁତ ପ୍ରମାଣ ଅଛି, ଆମେ ଭାବୁଛୁ ଆମର କିଛି ଭୁଲ ହୋଇନାହିଁ। ଆମକୁ ଦେଖିକି ଯାହାର ବ୍ୟଥା ହୁଏ, ବେଦନା ହୁଏ, ଯେ ଲାଗେ ଯେ ଆମେ ତାପରେ ବାଉଁଶ ଗଛ ପରିକା ତାକୁ ଲାଗେ, ତ ନିଶ୍ଚିନ୍ତ ସିଏ ଆମ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଛନ୍ତି ଓ ଆର ଉଚିତ ଜବାବ ଆମ ପାଖରେ ଅଛି। ଦଳ ବିରୋଧୀ କାମ କିଏ କରିଛି, କିଏ କରୁଛନ୍ତି, ନିଶ୍ଚିନ୍ତ ତାର ଉଚିତ ଜବାବ ଆମେ ନିଶ୍ଚିନ୍ତ ଦେବୁ। ସେପଟେ ବିଜେଡି ନେତା ଅମରେଶ ଜେନା ଓ ବିରଞ୍ଚି ମହାସୁବକାରଙ୍କ ବିରୋଧରେ ବିଜେଡି କର୍ପୋରେଟର ଓ ପୂର୍ବତନ କର୍ପୋରେଟରଙ୍କୁ ମିଳି ଏକାଠି ପୁରୀ ଲୋକନାଥ ଦର୍ଶନ ପାଇଁ ଗଲେ 30 ବିଜେଡି ନେତା। ଆଜି ସକାଳୁ ଗୋଟିଏ ବସ୍ରେ ଯାଇଥିବା ବେଳେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ଦଳୀୟ କନ୍ଦଳ। ଦଳର ସଭାପତି ଏଥିରେ ନିଷ୍ପତ୍ତି ନେବେ, ଦଳ ମାନେ ଯେଉଁମାନେ ବି ଲେଖିକି ଦେଇଛନ୍ତି, ଯିଏ ଭୁଲ କାମ କରିଛି ତାର ନିଶ୍ଚୟ ତାର ସଭାପତି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେଇଟା ଦଳ କଥା। ଏଇଟାରେ ଆମେ ଆସିଛୁ ଆମର ଭାଇଚାରା ଆଉ ଏକତା ପାଇଁ ଆସିଛୁ, ଆଉ ଆଗାମୀ ଦିନରେ କେମିତି ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ ସେଇ ବିଷୟ ନେଇକି ପ୍ରଭୁ ଟିକେ ଦୁଃଖ ଜଣାଇବା ପାଇଁ ଆସିଛୁ। ମୁଁ ସେଇ ବିଷୟରେ କୌଣସି ମନ୍ତବ୍ୟ ଦେବି ନାହିଁ। ସେମାନେ କାର୍ଯ୍ୟରେ କ'ଣ ଢିଲା କରିଛନ୍ତି, ତାଙ୍କୁ ନେତୃତ୍ୱ କାହିଁକି କ'ଣ ପନିଶମେଣ୍ଟ ଦେଲେ, କ'ଣ ତାପରେ ଚିଠି ଗଲେ, ସେ ବିଷୟରେ ଏପର୍ଯ୍ୟନ୍ତ ଜାଣିନି। ଆପଣଙ୍କର ଶୁଣୁଛୁ ସବୁକିଛି ଠିକ୍ ଅଛି, ଆମ ବି ତ ସବୁ ଆମେ ଯେତେ ଏତେ ଜଣ ଆସିଛୁ ଏଇଠିକି ଦର୍ଶନ କରିବା ପାଇଁ, ଆପଣ ସହିତ ଜାଣନ୍ତି ନା ପରିବାର ଠିକ୍ ଅଛି, ଆମ ପରିବାର ସଫଳ ହେଲା। ହଁ ଆମେ ଡାକିଲେ ନିଶ୍ଚୟ ଆସିଥାନ୍ତେ, ତାଙ୍କର କାମ ଚଳ ଥିଲେ ବୋଧେ ଆସିପାରୁନାହାନ୍ତି। ସାଧାରଣ ନିର୍ବାଚନ ପରାଜୟ ପରେ ବି ଚେତୁ ନାହାନ୍ତି ବିଜେଡି ନେତୃତ୍ୱ। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ଚିମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।